ବିଜେପିରେ ମିଶିଲେ ସିନେଷ୍ଟାର ଅରିନ୍ଦମ ରାୟ। ବିଜେଡିରେ ସାଧାରଣ ସମ୍ପାଦକ ଥିବାବେଳେ ଦଳ ପକ୍ଷରୁ ଅବହେଳା କରିଥିବା ହେତୁ ବିଜେଡିରୁ ଛାଡ଼ି ବିଜେପିରେ ଆଜି ସନ୍ଧ୍ୟାରେ ମିଶିଥିଲେ। ଆଜିର ମିଶ୍ରଣ ପର୍ବରେ ବିଜେଡି ରାଜ୍ୟ ସଭାପତି ମନମୋହନ ସାମଲ, ସମୀର ମହାନ୍ତି, ଦିଲୀପ ମଲ୍ଲିକ, ସୁରୁମା ପାଢ଼ୀ ଉପସ୍ଥିତ ଥିଲେ। ସିଏ ଖାଲି ଭାରତ ବର୍ଷକୁ ନୁହେଁ, ଭାରତ ବାହାରେ ବି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଏଇଟା ବି ତ ନିହାତି ଗୋଟେ ସତ କଥା ଯେ ଏଟାକୁ ମନା କରି ହେବନି ଯେ ଆମେ ସମସ୍ତେ ତାଙ୍କ ଦ୍ୱାରା କେଉଁଠି ନା କେଉଁଠି ପ୍ରଭାବିତ, ଏବଂ ସେଇଟା ଗୋଟେ ମୁଖ୍ୟ କାରଣ କୁହାଯାଇପାରିବ। ଏବଂ ଆଉ ବିଭିନ୍ନ କାରଣ ଅଛି। ମୁଁ ଆଉ ଗୋଟେ ଦଳରେ ଥିଲି, ଜନସେବୀ ପଦବୀରେ ବହୁତ ବର୍ଷ କାମ କରିଛି, ଏବଂ ସେ ଦଳରେ ଆମେ ସମସ୍ତେ ଜାଣିଛୁ କେଉଁଠି ନା କେଉଁଠି ସାଚୁରେସନ୍ ଆସିଗଲା, ଆଉ ତା'ର ଫଙ୍କସନିଂଟା ଠିକ୍ ନାହିଁ। ଆମେ ମୁଁ ଯେତେବେଳେ ସେ ଦଳ ଜଏନ୍ କରିଥିଲି, ଯେମିତି ଆଜି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପର୍ସନାଲିଟିରେ ମୁଁ ପ୍ରଭାବିତ ହୋଇଛି, ମୁଁ ସେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପର୍ସନାଲିଟିରେ କେଉଁଠି ନା କେଉଁଠି ପ୍ରଭାବିତ ହୋଇକି ଯାଇଥିଲି। କିନ୍ତୁ ସତ କହିବାକୁ ଗଲେ ଆଜିକା ଦିନରେ ଆଉ ସେଇ ଜିନିଷଟା ନାହିଁ। ଆମେ ଯାହାକୁ ଦେଖିକି ଦଳ ଜଏନ୍ କରୁଥିଲୁ ଏବଂ ଯେଉଁଭଳି ଭାବରେ ସେ ଦଳରେ କାମ ହେଉଥିଲା, ତେବେ କେଉଁଠି ନା କେଉଁଠି ସେଇଟା ହଜିଯାଇଛି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।